ନାଇଁ କ'ଣ ମ୍ୟାଡ଼ାମ ମ୍ୟାଡ଼ାମ କ'ଣ ରାଗ ବସି ଦେଖେ ମୁହଁଟା ଟିକେ ଦେଖେ ରାଗିଲା ମୁହଁଟା ଟିକେ ଦେଖେ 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 ଯା ସେଡେ ଓହୋ ଏଇଟା ହେଉଛି ଇଭିନିଂ ଟାଇମ୍ ଏଇଠି ଗୁନୁ ଆମର ଗାଁ ଜେଜଙ୍କ ଦୋକାନକୁ ଯାଉଛି ସେଉ ଆଣିବା ପାଇଁ ଦେଖନ୍ତୁ ସେଉ ଧରିକି ପଳେଇ ଆସିଲା ବସିକି ତା ମା ପାଖରେ ବସିକି ଖାଇବ ନାଚୁ ଯିବା କେତେ ଖୁସି ଜନଟେ କହିଦେଲୁ ଜୟ ଜଗନ୍ନାଥ କହିଦେଲୁ ଜୟ ଜଗନ୍ନାଥ ଆଉ ଥରେ କହିଦେ କହ ଜୟ ଜଗନ୍ନାଥ ସଜା ହେଇଛି ଏ ତ ଆଇନାରେ ମୁହଁ ଦେଖିଦିଅ ଆଇନାରେ ମୁହଁ ଦେଖିଦିଅ ସୁନ୍ଦର ମୁହଁ ଦେଖିଦିଅ ମୁହଁ ଦେଖିବନି ହାଏ ନମସ୍କାର ଜୟ ଜଗନ୍ନାଥ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଇଭିନିଂରେ ତ ଇଭିନିଂରେ କାହିଁକି ଷ୍ଟାର୍ଟ ହେଉଛି ତାର ଗୋଟେ କାରଣ ଅଛି ଆପଣ ଗୁନୁଚୁନୁ ଦେଖିବେ ଆପଣଙ୍କର ନଜର ହଟିବନି କାହିଁକି କହୁଛି ଚାଲନ୍ତୁ ଦେଖଉଛି ଆପଣ ନା ଟିକେ ଆଇନାରେ ଦେଖିଦେଲ ଆଇନାରେ କିଏ ଦେଖିବ ଆଇନାରେ ଏଇଠି ଏଇଠି ଆଇନାରେ କିଏ ମୁହଁ ଦେଖିବ ଆଇନାରେ ଏ ଏ ଏ ତ ଏ ଦୁଇ ଜଣ ଏତେ ପସନ୍ଦ କରୁଛନ୍ତି ମାନେ ସଜବାଜ ହବା ପାଇଁ ମାନେ ଠିକ ଏବେ ସନ୍ଧ୍ୟା ହେଲା ତା ମାମା ଘର କ'ଣ ସଜବାଜ କରୁଥିଲା ଚିଙ୍ଗୁଡ଼ି ତ ଏ ଦୁଇ ଜଣ ପଳେଇ ଆସିଲେ କହିଲେ ଆମକୁ ସଜ କର ମାନେ ସେ ଟିପଟୁପା ଲଗେଇ ଦେଇଛି ଆସିଲେ ଟିକେ ଦେଖେଇଦେଲ ସମସ୍ତଙ୍କୁ କେମିତି ଦେଖାଯାଉଛ ଆଇଲ ଟିକେ ହାଇ କରିଦେଲ ଏଇଠି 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 ବସ ଏଇଠି ଇଏ ହେଉଛି ଚୁନୁମା ଆସ ଗୁନୁମା ଆସ ହାଇ କହିବା ହାଇ କହିବା ସମସ୍ତଙ୍କୁ ହାଇ କହିବା ଆସ ହାଇ କହିବା ହାଇ କହିଦେବା ବସ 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 ହାଇ କହିବା ବସ ହଉ ଧୀରେ ବସ ଏଇଠି ହାଇ କହିଦିଅ ହାଇ କହିଦିଅ ଭଲସେ ଭଲସେ ଗୋଟେ ଭଲସେ ଆପା ଦେଇଦେବ କିଏ ଏ ତମେ ଆପା ଦେଇଦିଅ ଆପା ଆପା ତମେ ବସ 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 ଧନ ଧନ ତମ ପେଟ ଗୁଡ଼ାକ ଦେଖେଇଦେଲ ଟିକେ ପେଟ ଏ ପେଟ ଆଉ ଧନ ଦେଖେଇଦେବ ଏ ପେଟ ଧନ ବା ଚୁଟି ଗୋଡ଼ା ଚୁଟି ଏଇଠି ନା ନାକ ଗୋଡ଼ା ନାକ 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 ଟିକେ ଦେଖେଇଦେ ନାକ ଟିକେ ନାକ କାନ କିଏ ଧରିବ କାନ କାନ କିଏ ଧରିବ ନା କାନ କିଏ ଧରିବ ଭାଇ କୁହ କାନ କାନ କିଏ ଧରିବ କାନ ଦେଇ ଧରିଦେଲ କାନ ଧରିଦେଲ କାନ ଧରିଦେଲ ଏ ବାପ କାନ ଧରିଦେଲ କିଅ ତମେ କାନ ଧରିଦେଲ ଏ ରେ ହେ ମୁଁ କହିଲି ତାଙ୍କ କାନ ଧରିବ ଦୁଇ ଜଣ ଆସିକି ମୋ କାନ ଧରୁଛନ୍ତି ତ ଏମିତି ମାନେ ଦୁଇ ଜଣ ମାନେ ଏତେ ସଜ ହବା ପାଇଁ ଏତେ ମାନେ ସେମାନେ ଆଗ୍ରହ ଏମାନଙ୍କର ଏତେ ଆଗ୍ରହ ଯୁଆଡେ ଯିବ ଆମ ଗୁନୁ ବେଶୀ ଗୁନୁକୁ ମତେ ଟିକି ଲଗାଅ ମତେ ମାନେ ଇଏ ଲଗାଅ ସବୁବେଳେ ସେ ଏବେ କଣ କରୁଛି ନା ଯେବେ ବାହାରୁଛି କୁମକୁମ ଲଗଉଛି ତାପରେ ବାହାରୁ ତ ଦୁଇ ଜଣ ମାନେ ପୁରା ଖୁସି ମାନେ ଅଲଗା ପ୍ରକାର ହଉଛନ୍ତି ଚାଲ ଦେଖିବା ମ୍ୟାଡାମ କଣ କରୁଛନ୍ତି ମ୍ୟାଡାମ କଣ ପୁରା ବିଜି ଅଛନ୍ତି ଚିଙ୍ଗୁଡ଼ି ମ୍ୟାଡାମ କଣ କରୁଛ ଆଜି କଣ ହେଲା ନା ମୁଁ ସବୁବେଳେ ଆଲେଣା ଉପରେ ସଜେଇକି ରଖେ ମାନେ ଏମିତି ରଖେ ଚୁଙ୍ଗୁଡ଼ି କହିଲେ ଆଲେଣା ଉପରେ କିଛି ରହିବନି ସବୁ ଆଣିକି ତଳେ ମାଡ଼ିଦେଲା ତ ମୁଁ କହିଲି ହଁ ମୋର ଗୋଟେ ଗଞ୍ଜି ଦରକାର ମୁଁ ଗଲେ ଯେତେବେଳେ ଗୋଟେ ଗଞ୍ଜି କାଢ଼ିଲି ସବୁ ତ ଗଞ୍ଜି ବାହାରିଗଲା ସବୁ ତ ଗଞ୍ଜି ତଳେ ପଡ଼ିଗଲା ମତେ ରାଗିକି କହୁଛି ତମେ ସବୁ କାହିଁ ଏମିତି କରୁଛ ମୁଁ ସଜାଡ଼ି ଦେଉଛି ଇଏ କରୁଛି ସେ କରୁଛି ଆରେ ଆମେ ତ କାଢ଼ିବୁ ନା କାଢ଼ିବୁନି ପିନ୍ଧିବୁ କେମିତି ତ ଏବେ ମ୍ୟାଡ଼ାମ ଘଣ୍ଟାଟେ ହେଲାଣି ଆସିକି ରାଗିକି ଟୋଟାଲ ପୁରାପୁରି ଆଲେଣାକୁ ସଜେଇବାରେ ଲାଗିଛନ୍ତି ନା କ'ଣ ମ୍ୟାଡ଼ାମ ମ୍ୟାଡ଼ାମ କ'ଣ ରାଗ ବସି ଦେଖେ ମୁହଁଟା ଟିକେ ଦେଖେ ରାଗିଲା ମୁହଁଟା ଟିକେ ଦେଖେ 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 ଯା ସେଡେ ଓହୋ ଆପଣ ମାନେ ଶୁଣନ୍ତୁ ପୁଅ ମାନେ ସଜାଡ଼ିକି କେମିତି ରଖିବେ ଝିଅମାନେ ତ ରଖିବେ ନା ତ ମୁଁ ସେମିତି ଆଣେ ପକେଇ ଦିଏ ଆଉ ମ୍ୟାଡ଼ାମ ସଜାଡ଼ନ୍ତି ସେମାନେ ତ ସେଥିପାଇଁ ଟିକେ ରାଗନ୍ତି ତ ତାପରେ ଗୁନୁଚୁନ୍ ତ ଯାହା କରୁଛନ୍ତି ସବୁ ଭିଡ଼ାଭିଡ଼ି କରିଦେଉଛନ୍ତି ତ ଆମ ଘରେ ଦେଖନ୍ତୁ ସବୁ ଜିନିଷ କେନ୍ ପଡ଼ିଛି ସବୁ ତ ଛୁଆ ଯାହା କରିଥିବ ଆପଣମାନେ ତ ଜାଣିଥିବେ ଘରେ ସେମିତି ହିଁ ପଡ଼ିଥାଏ ସବୁ ଜିନିଷ ଆଉ କ'ଣ କହିବା ଆଉ ଆମକୁ ମାନେ ଆମକୁ କ'ଣ ମଜା ଲାଗେ ଅସନା କରିବା ପାଇଁ ଅସନା ହେଇଯାଏ କରୁ କରୁ ହେଇଯାଏ ହେଲେ ଚୁଙ୍ଗୁଡ଼ି ଭଳିଆ କେତେକ ପିଲା ପୁରା ରାଗିକି ନିଅ ଦେଖେ ମୋଟା ଦେଖେ ଓହୋ କହୁନୁ ସବୁ ଅସନା ଅସନା ସଜାଡ଼ି ଦେଲି ଆଜି ସରିଗଲାନି ମାନେ ଡେଲି ରୁଟିନ୍ ହେଲା ଦିନକୁ ଦୁଇ ଦିନ ଦୁଇ ଥର ତିନି ଥର ସଜଡ଼ା ହବ ଆଉ ଏଠି ପୁଣି ଏତିକ ଆହୁରି ଗଦା ହେଇଛି ଘର ତ ଯାହା ହେଇକି ପଡ଼ିଛି କାଲି ସବୁ ସଜାଡ଼ି ଦେଲି ପୁଣି ଆଜି ଯାହାକୁ ସେ ମୁଁ ଆରମ୍ଭରୁ ମୁଁ ସଜାଡ଼େ ବଟ୍ ମାସକୁ ମାସକୁ ଥରେ ସଜାଡ଼େ ତ ହେଲେ ଚୁଙ୍ଗୁଡ଼ିର କ'ଣ ନା ଚୁଙ୍ଗୁଡ଼ିର ପ୍ରତିଦିନ ସଜାଡ଼ା ଦରକାର ତାକୁ ଯଦି ଟିକେ ଅସନା ମସନା ତାକୁ ଭଲ ଲାଗେନି ତ ସେ ସବୁଦିନ ଦୁଇ ଥର ଲାଗେ ସଜାଡ଼ୁଥିବ ସଜାଡ଼ୁଥିବ ବନ୍ଦ କରିଦେବ ସଜାଡ଼ୁଥିବ ସଜାଡ଼ୁଥିବ ଏମିତି ଚଲେଇଥିବ
ମୋ ସୁନ୍ଦର ମୁହଁ ଟିକେ ଦେଖେ ସୁନ୍ଦର ମୁହଁ କାଇଁ ସୁନ୍ଦର ମୁହଁ କାହାର ସୁନ୍ଦର ମୁହଁ କାଇଁ ସୁନ୍ଦର ମୁହଁ ଚୁନୁମା ଚୁନୁମା ଦେଖେ ଦେଖେ ଚୁନୁମା ଏ ଚୁନୁମା ମୁହଁ ଦେଖେ ଏ ଏ ଧର ତାକୁ ଧର ତାକୁ ଧର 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 ଏଇ ଏଇ ସୁନ୍ଦର ମୁହଁ ମାମା ପଳେଇ ଆସିଲେ ମାମା ପଳେଇ ଆସିଲା ପରେ ଆହୁରି ଜୋରରେ ଖେଳୁଛନ୍ତି ଆଉ ସିଏ ଗୋଟେ ଏବେ ନୂଆ ଅଭ୍ୟାସ କରୁଛି ଯେତେବେଳେ ଫୋନ ଦେଖୁନି କିନ୍ତୁ ଯେତେବେଳେ ଦେଖିବ ପୁରା ଷ୍ଟାଇଲରେ ଶୋଇକି ଏମିତି ଉପରକୁ କରି ଦେଖିବ ଏବେ ନୂଆ ନୂଆ ଷ୍ଟାଇଲ ସବୁ ନୂଆ ନୂଆ ଗୁଣ ସବୁ ତାଙ୍କର ଚାଲିଛି ଆଉ ଏବେ ଦିଜଣ ଯାକ ଏବେ ନୂଆ ନୂଆ ଆକ୍ଟିଭିଟି ସବୁ କରିବା ଷ୍ଟାର୍ଟ କରିସାରିଲେଣି କଥା କହୁଛନ୍ତି ଗୋଟେ ଲେଟର ଦୁଇଟା ଲେଟର ବେଳେବେଳେ କହିଦେଉଛନ୍ତି ଆଉ ରାଧା ରାଧା ଡାକିବା ନିହାତି ଦରକାର ତାଙ୍କର ଭାତ କମଳା ପତ୍ର ପଡିଛି ଭାଇ ଟମାଟୋ ଚଟଣି ଇଏ ହେଲା ଫିଙ୍ଗର ପକୋଡି ଇଏ ହେଲା ଜହ୍ନି ପକୋଡି ଲଙ୍କା ଆଉ ବାଇଗଣ ଭଣ୍ଡା ଗାଜର ଆଳୁ ଭଜା ସେ ହେଲା ଗୋଟେ ସ୍ପେଶାଲ ଖାଇବା ଆଳୁ ପକୋଡ଼ି ତା ଦେହରେ ଜିଆ ଲଙ୍କା ଗୋଟା ପଡ଼ୁଛି ଆଉ ଆମେ ଚୁନୁମା ଏଠି ଖେଳୁଛନ୍ତି ତ ଚୁଙ୍ଗୁଡ଼ି ଯାଇଛି ଗୁନୁକୁ ଖାଇବାକୁ ଦେବା ପାଇଁ ଏଠି ଭାଉଜ ବାସନ ମାଜୁଛନ୍ତି ଭାଉଜ କ'ଣ କର ଚୁନୁମା ଏତେ ଦୁଷ୍ଟ ହଉଛି ମାନେ ଆଗରୁ ଏତେ ଦୁଷ୍ଟ ହଉନଥିଲା ଏବେ ଦୁଇ ତିନି ଦିନ ଦେହ ଖରାପ ତାର ବହୁତ ଦୁଷ୍ଟ ହଉଛି ରାଧା ଦେହରେ ପୁରା ବାଧା ପକେଇ ଦଉଛି ସେ କଣ କରିବ ହଉ ହଉ ଜଲ୍ଦି ସେ ବସିକି କରିଦିଅ ଆମେ ଟିକେ ବସିକି କଥା ହେବା ଭାଉଜ କରିଦିଅ ତ ବର୍ତ୍ତମାନ ଇଭିନିଂ ଟାଇମ୍ ହେଇଗଲାଣି ଇଭିନିଂ ଟାଇମ୍ରେ ଆମ ଘରକୁ ଦୁଇଟା ଗେଷ୍ଟ ଆସିଛନ୍ତି ଆଉ କିଏ ସେ ଗେଷ୍ଟ ଚାଲନ୍ତୁ ଦେଖିବା ଜଣେ ହେଉଛି ମାଉସୀ ଜଣେ ହେଉଛି ଆଈ ଇଏ ହେଉଛି ମାଉସୀ ଇଏ ହେଉଛି ଆଈ ଚାଲନ୍ତୁ ବାହାରୁ ବରା ସିଙ୍ଗଡ଼ା ନେଇକି ମୁଁ ପଳେଇ ଆସିଲି ଚାଲନ୍ତୁ ଖିଆ ପିଆ କରିବା ଆରାମସେ ନାଇଁ ଆମେ ଖାଇବୁ ଏଇଠି ଆଉ ସାର ରଖିଦେବୁ ଜିନା ଆଣିବା ଘରୁ ଆସିଲା ଦିନ ଯୋଉଠୁ ଖାଇଦେ ଖାଲି ପିଆଜି ଆଣିଛ ଗୁନି କଣ ଖାଉଛୁ ଭଲ ଭଲ ଆଜି ବରା ଫିଙ୍ଗଡ଼ା ପାର୍ଟି ଚାଲିଛ ନା ଖାଇ କହିଦେଲ କଣ ଖାଇବୁ ନେ ମାଉସୀ ମାଉସୀ ପିଲା ଦିଟା ଯାହା ହଉଛନ୍ତି ଇଏ ତାକୁ ଡାକୁଛି ପୁରା ପୁରୀ ଏ ଆଇଟି ଏଠି ହାଇ କରିଦେଲୁ ହାଇ କରିଦେଲୁ ଆଜି ସନ୍ଧ୍ୟାବେଳେ ଦି ଜଣ ଏମାନେ ପଳେଇ ଆସିଥିଲେ ହଠାତ୍ ବୁଲିବା ପାଇଁ ଗୁମଚୁମ ଦେଖିବା ପାଇଁ ତ ଏଠି ବସିକି ଗୋଟେ ପାର୍ଟି ଚାଲିଛି ପୁରା ପୁରୀ ଆଉ ରାଧିକା କେମିତି ବସିକି ଖାଉଥିଲୁ ବୁଢ଼ୀ ତ ଗୋଟେ ଆଉ ନା ଗଲାଣି ଚାରି ପାଞ୍ଚ ରାଧିକା ହଁ
ରାଧିକା ତୋ ଦେହ କ'ଣ ପାଇଁ ଖରାପ ହେଇଥିଲା କହ, ମୁଁ କହିଥିଲି କି ରାଧିକା ଜଣେଇବ ଦେହ କ'ଣ ପାଇଁ ଖରାପ ହେଇଥିଲା। ଦେଖ କିଏ ନାକ ଟେକିଦେଲୁ, ଆପଣ ତ ଦେଖିଲେ ପୁରା ଭିଡିଓଟା, ଆଶା କରୁଛି ଭଲ ଲାଗୁଥିବ, କାହିଁକି ଗୁନୁଚୁନୁ ଆଜି ଏତେ ମସ୍ତି କରୁଥିଲେ ଆଉ ଏତେ ଦୁଷ୍ଟ ହଉଛନ୍ତି କି କ'ଣ କହିବି ଆପଣମାନଙ୍କୁ। ତ ଆଶା କରୁଛି ଭିଡିଓଟା ଆପଣଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ ଗୋଟେ କରିବା, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଆପଣଙ୍କର ଭଲ ପାଇବା ସପୋର୍ଟ ଏମିତି ଆମ ସାଙ୍ଗରେ ରଖିଥାନ୍ତୁ। ଆଉ କାଲି ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ। ଚାଲନ୍ତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।